ଏଇଟା ଗେଟ୍ ଟିକେ ପୁଜିଲି ନା ଦେଖୁନି ଏଇଟା କେଡ଼େ କେଡ଼େ ବିରାଟ ଗେଟ୍ ଏଇଟା ପୁରା ବନେଇଛନ୍ ଦେଖିପାରୁଥିବେ କେଡ଼େ ଗେଟ୍ ବନେଇଛନ୍ ଯେ ତ ଆମେ ଭିତରକେ ଆମେ ଯିମୁ ଆମେ ଭିତରକେ ତ ଭିତରେ କେନ୍ତା କେନ୍ତା ହେଇଛି ଦେଖୁନ୍ ପୁରା ମୁଇଁ ଭିତରକେ ଆସିଲି ନା ଦେଖୁନି ଏଇଟା ଦେଖିପାରୁଥିବେ ପୁରା କାପୁରା କାମ ନହୁଏ ତାହେଲେ ତ କାମ ତ ରାତି ରଖିଛନ୍ କାମ ନହୁଏ ତାହେଲେ ପୁରା ଯାତ୍ରା ତ ଦୁଇ ଦିନ ଅଛେ ବାକି ବହୁତ ସଜା ଭୁଆ ମନେ ଧୁମଧାମରେ ଚାଲିଛେ ବହୁତ ସଜା ଭୁଆ କଲେ କରନ୍ ଭାଇ ଯେନ୍ତା ଯେନ୍ କରିଛନ୍ ବନେ ବି କରିଛନ୍ ଆଉ ଦେଖିପାରୁଥିବେ କେଡ଼େ ମୂର୍ତ୍ତି ପୁରା ବନେ ବିରାଟ ମୂର୍ତ୍ତି ବନେଇଛନ୍ ତାମାନେ ଆର୍ ଦେଖି ଆସ୍ବ ଖୁଟ୍ଲି ବୋଲି ଚାର୍ ଦିନ ପ୍ରୋଗ୍ରାମ୍ ହେବା ନାଚ ଗୀତ ଅପରା ଫପରା ନେଇକରି ଇଟା ବହୁତ ପ୍ରୋଗ୍ରାମ୍ ହେବା ଚାର୍ ପାଞ୍ଚ ଦିନ କରିକରି ଦେଖିପାରୁଥିବେ ମୂର୍ତ୍ତି ଦେଖୁନ୍ ଆଉ ମୁଇଁ ଆପଣଙ୍କୁ ଦେଖେଇ ବି ନେମି ମୂର୍ତ୍ତି କେଡ଼େ ବାଜି ଆରୁ ବ୍ଲଗ୍ରେ ବନିର ଲାଷ୍ଟ ତକ୍ ଖୁଟ୍ଲି ପାଲିର ଅଲ୍ ଭିଡ଼ିଓ ତାର୍ ମାନେ ସିଦ୍ଧାନ୍ତ ବ୍ଲଗ୍ରେ ଆସ୍ବା ଜୟ ହିନ୍ଦ ମୋର ଆଡ଼ୁ ସେ ଫୁଟ୍ଲି ପାଲି ସେ ଦାଦାମାନଙ୍କୁ ବି ଜୁହାର ଯେ କି ଲାଗି ପିଇକରି ଯାତ୍ରା କି ଦୁର୍ଗା ପୂଜା କି ଆଗେ ବଢେ କରେଇ ପାରୁଛନ୍ ତାକୁ ବି ମୋର ଆଡ଼ୁ ଧନ୍ୟବାଦ ସିଦ୍ଧାନ୍ତ ବ୍ଲଗ୍ ଆଡ଼ୁ ଆମର ଛୋଟ ରାବଣ ଯେନ ପୁଡ଼ାମୁ ଆମେ ମାନେ ରେସିପି କେ ବୋଲ ତୁ ନେଇ ପାରୁଥିବେ ଆର୍ କାହା ଗାଁ ରେ ଏସ୍କା ମୁଡ଼ କାହା ଗାଁ ରେ ତାର ମୁଣ୍ଡ ନା ବିଚାର ମୁଡ଼ କାଟି ଦେଇଛେ ନେତେ ଏଭୁ ମୁଡ଼ କାଢି ଦେଲେ ନାଇଁ ତାର ଆର ଏ ଦେହ ମୁଡ଼ ହେଦେ ମୁଡ଼ ସେ ହେଦେ ଆର ମନା ମନା ଚାଲିଛେ ରାବଣ ଯେ ମାରମୁ କି ପୁଡ଼ାମୁ ଆର ତିନ ଚାର ଦିନ ହେଲେ ନାଇଁ ବେଟା ଜାଣି ବନାବାର ପଡ଼ୁଛି ଟିକେ ପଡ଼ିଆ ଦେଖ କେଡ଼ି ପଡ଼ିଆ ଯେ ଦିଶୁ ଦୂର୍କେ ପଳେଇ ଆଇଛେ ମୁଇଁ ବୋଲେ ବନେ ପଡ଼ିଆ ବାକି ଦେଖବାର ଗଲେ ଦେଖୁଥିବେ କେଡ଼େ ଟିକେ ବନେଇ ଯାଉଛି ଦେଖୁନି ଏଟା ଆର୍ ଏଟା ଅଧା ତିଆ କାମରେ ଚାଲିଛେ ଆର୍ ଦୁଇ ଦିନ ତ ଅଛେ ଯାତ୍ରା ବାକି ଦାଦାମାନେ ବହୁତ କସରତ କାମ ଧାମରେ ଲାଗିଛନ୍ ଆଉ ଏଇଟା ଲାଇଟ୍ ଫାଇଟ୍ ଚଢ଼ୁଛନ୍ ଦେଖିପାରୁଥିବେ ପର ଚଢ଼ିଛନ୍ ଖରା ତଳା ରାତିରେ ଇଆ ଦିନ ବେଲି ବାର ଏକ ବେଲାନ ପୁରା ଖରା ତଳାରେ କାମରେ ଲାଗିଛନ୍ ଦାଦାମାନେ ବି ଦେଖୁଥିବେ କେଡ଼େ ପଡ଼ିଆ